ତ ପିଲାମାନେ ଆଜି ଆମେ ଆଲୋଚନା କରିବା କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହୁଅ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ କାରଣ ତୁମମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିଥାଏ ତେଣୁ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ତ ଆଜିର ପ୍ରଶ୍ନ ହେଉଛି କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ କଳିଙ୍ଗ ଯୁଦ୍ଧ କାହିଁକି ହୋଇଥିଲା ଏବଂ ତା'ର କାରଣ ଗୁଡ଼ିକ କ'ଣ ତାର ଫଳାଫଳ କ'ଣ ହୋଇଥିଲା ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଶୋକଙ୍କ କଳିଙ୍ଗ ଯୁଦ୍ଧ କେବଳ ପ୍ରାଚୀନ ଭାରତ ଇତିହାସରେ ନୁହେଁ ସମଗ୍ର ପୃଥିବୀ ଇତିହାସରେ ଏକ ବିଶିଷ୍ଟ ଘଟଣା ରୂପେ ପରିଗଣିତ ମଗଧର ଚିରଶତ କଳିଙ୍ଗକୁ ପଦାନତ କରିବା ପାଇଁ ଅଶୋକ ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠିରେ କଳିଙ୍ଗ ଆକ୍ରମଣ କରିଥିଲେ ପାକିସ୍ତାନରେ ଅବସ୍ଥିତ ଶାହାବାଜଗଡ଼ ଠାରୁ ମିଳିଥିବା ଅଶୋକଙ୍କ ତ୍ରୟୋଦଶ ଶିଳାଲେଖା ଏହି ଯୁଦ୍ଧ ଉପରେ ଆଲୋକପାତ କରିଥାଏ ଅଶୋକ ରାଜନୈତିକ ଜୀବନରେ ସଂଘଟିତ ଏକମାତ୍ର ଯୁଦ୍ଧ କଳିଙ୍ଗ ଯୁଦ୍ଧର ଭୟାବହତା ବିଶ୍ୱବାସୀଙ୍କୁ ଯେତିକି ଭୟଭୀତ କରାଇଥିଲା ଦେଓାନା ପ୍ରିୟ ହିସାବରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ତାଙ୍କର ଉଦ୍ୟମ ସମସ୍ତଙ୍କୁ ସେତିକି ବିସ୍ମିତ କରିଥିଲା କଳିଙ୍ଗ ଯୁଦ୍ଧ ପରେ ସେ ଚଣ୍ଡାଶୋକରୁ ଧର୍ମାଶକରେ ପରିଣତ ହୋଇଥିଲେ ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଏହାର ପ୍ରଚାର ଓ ପ୍ରସାର ନିମନ୍ତେ ମନୋନିବେଶ କରିଥିଲେ ତ ଏବେ ଦେଖିବା ଯୁଦ୍ଧର କାରଣ ଯୁଦ୍ଧ କାହିଁକି ହୋଇଥିଲା ତାର କାରଣ ଗୁଡ଼ିକୁ କ'ଣ ତ ପ୍ରଥମ କାରଣ ସାମ୍ରାଜ୍ୟ ବିସ୍ତାର ପ୍ରଥମ କାରଣ ହେଉଛି ସାମ୍ରାଜ୍ୟ ବିସ୍ତାର ଅଶୋକ ଜଣେ ସାମ୍ରାଜ୍ୟ ପିପାଶୁ ରାଜା ଥିଲେ ସାମ୍ରାଜ୍ୟ ବିସ୍ତାର ତାଙ୍କ ରାଜକୀୟ ଗର୍ବ ଓ ଗୌରବର ବିଷୟ ଥିଲା ଦ୍ୱିତୀୟ କାରଣ କଳିଙ୍ଗର ଧନ ଆଶ୍ଚର୍ଯ୍ୟ ପ୍ରତି ଲୋଭ କଳିଙ୍ଗର ଧନ ଓ ଔଶ୍ଚର୍ଯ୍ୟ ପ୍ରତି ଲୋଭ ଅଶୋକଙ୍କ ସମୟରେ କଳିଙ୍ଗ ଧନ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଏହାକୁ ଅଧିକାର କରିବା ପାଇଁ ଅଶୋକ ଲୋଭାସକ୍ତ ହୋଇ ପଡ଼ିଥିଲେ ତୃତୀୟ କାରଣ ଉତ୍ତମ ବନ୍ଦର ଓ ପତାଶ୍ରୟ ଉତ୍ତମ ବନ୍ଦର ଓ ପତାଶ୍ରୟ କଳିଙ୍ଗର ଉପକୂଳରେ ଅନେକ ବନ୍ଦର ଓ ପତାଶ୍ରୟ ଥିଲା ଏହି ମାଧ୍ୟମରେ କଳିଙ୍ଗର ଅଧିବାସୀମାନେ ଜାବା ସୁମାତ୍ରା ବର୍ଣ୍ଣିଓ ଓ ଶ୍ରୀଲଙ୍କାରେ ନୌବାଣିଜ୍ୟ କରି ଅର୍ଥନୈତିକ ପ୍ରଗତି ହାସଲ କରିଥିଲେ ଅଶୋକ ଏହି ବନ୍ଦର ପତାଶ୍ରୟକୁ ଅକ୍ତିଆର କରି ନୌବାଣିଜ୍ୟରେ ଲାଭ ଉଠାଇବାକୁ ଚାହିଁଥିଲେ ଫଳତଃ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା ଚତୁର୍ଥ କାରଣ ମଗଧର ସୀମାନ୍ତରେ ଶକ୍ତିଶାଳୀ କଳିଙ୍ଗର ଅବସ୍ଥିତି ମଗଧର ସୀମାନ୍ତରେ ଶକ୍ତିଶାଳୀ କଳିଙ୍ଗର ଅବସ୍ଥିତି ନନ୍ଦବଂଶର ପତନ ଠାରୁ କଳିଙ୍ଗ ଏକ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିଷ୍ଠା ଲାଭ କରିଥିଲା ଅଶୋକଙ୍କ ପୂର୍ବରୁ ମଦ୍ୟଶାସକମାନେ ଏହାକୁ ଆୟତ୍ତ କରିପାରିନଥିଲେ ତେଣୁ ଏକ ସମୃଦ୍ଧିଶାଳୀ ସ୍ୱାଧୀନ ରାଷ୍ଟ୍ରର ଅବସ୍ଥିତ ଅଶୋକଙ୍କୁ ଅସହ୍ୟବଦ୍ଧ ହୋଇଥିଲେ ପଞ୍ଚମ କାରଣ ମଗଧର ଶତ୍ରୁଙ୍କ ସହ କଳିଙ୍ଗର ସମ୍ପର୍କ ମଗଧର ଶତ୍ରୁଙ୍କ ସହ କଳିଙ୍ଗର ସମ୍ପର୍କ କଳିଙ୍କ ସ୍ୱାଧୀନତା ପ୍ରାପ୍ତି ପରଠାରୁ ମଗଧ ଶତ୍ରୁ ଭାବେ ଦଣ୍ଡମାନ ହୋଇଥିଲା ଭାରତର ଦକ୍ଷିଣରେ ଥିବା ଚଳ ଏବଂ ପାଣ୍ଡ୍ୟା ଦେଶ ଦ୍ୱାରା ମଗଧର ଶତ୍ରୁ ଥିଲେ ସେମାନଙ୍କ ସହ କଳିଙ୍ଗ ସମ୍ପର୍କ ସ୍ଥାପନ କରି ନିଜର ସାମରିକ ଶକ୍ତି ବୃଦ୍ଧି କରିବାରୁ ଅଶୋକ କ୍ରୋଧାନ୍ୱିତ ହୋଇଥିଲେ ଷଷ୍ଠ କାରଣ ଅଶୋକଙ୍କର ଅଳଙ୍କାର ଲୁଟ୍ ଅଶୋକଙ୍କର ଅଳଙ୍କାର ଲୁଟ୍ କଳିଙ୍ଗର ସାମୁଦ୍ରିକ ନାଗ ଧିବରମାନେ ଅଶୋକଙ୍କର ଅଳଙ୍କାର ଲୁଟି ନେବାରୁ ସେ କ୍ଷୁବ୍ଧ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ କଳିଙ୍ଗର ସାମୁଦ୍ରିକ ନାଗ ଧିବରମାନେ ଅଶୋକଙ୍କର ଅଳଙ୍କାର ଲୁଟି ନେବାରୁ ସେ କ୍ଷୁବ୍ଧ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ ସପ୍ତମ କାରଣ କାରୁବକୀ କିମ୍ବଦନ୍ତୀ କାରୁବକୀ କିମ୍ବଦନ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଧିବରମାନଙ୍କ ମଧ୍ୟରେ ପ୍ରଚଳିତ କାରୁବକୀ କିମ୍ବଦନ୍ତୀ ଅନୁସାରେ ଅଶୋକ କଳିଙ୍ଗର କାରୁବକୀ ନାମୀ ଏକ ସୁନ୍ଦରୀ ଧିବର କନ୍ୟାର ଅସାମାନ୍ୟ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଲେ ରକ୍ଷଣଶୀଳ ସମାଜରେ ଏହା ଅସମ୍ଭବ ହୋଇଥିବାରୁ ଅଶୋକ କଳିଙ୍ଗ ଖରାଦ କରି କାରୁବକୀଙ୍କୁ ନିଜର କରିବାକୁ ଚାହିଁଲେ ଉପରୋକ୍ତ ସମସ୍ତ କାରଣକୁ କେନ୍ଦ୍ର କରି ବହୁ ପ୍ରତିକ୍ଷିପ୍ତ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠିରେ ଅର୍ଥାତ୍ ଅଶୋକଙ୍କ ରାଜ୍ୟାବିଷେକର ଅଷ୍ଟମ ବର୍ଷରେ ସଂଗଠିତ ହୋଇଥିଲା ଅଶୋକ ତାଙ୍କର ବିରାଟ ସୈନ୍ୟବାଣୀ ସହ କଳିଙ୍ଗ ଆକ୍ରମଣ କରିଥିଲେ କଳିଙ୍ଗବାସୀ ପ୍ରବଳ ପରାକ୍ରମୀ ସହିତ ଅଶୋକଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିଲେ ମଧ୍ୟ ଶୋଚନୀୟ ରୂପେ ପର୍ଯ୍ୟାୟ ବରଣ କରିଥିଲେ ତ୍ରୟାଦଶିଳାଲେଖାର ବର୍ଣ୍ଣନା ଅନୁସାରେ ଏହି ଯୁଦ୍ଧରେ କଳିଙ୍ଗ ପକ୍ଷରୁ ଏକ ଲକ୍ଷ ସୈନ୍ୟ ନିହତ ହୋଇଥିଲା ଏକ ଲକ୍ଷ ପଚାଶ ହଜାର ସୈନ୍ୟ ବନ୍ଦୀ ହୋଇଥିଲେ ଏବଂ ଦୁଇ ଲକ୍ଷ ପଚାଶ ହଜାର କଣିକ ସୈନିକ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିହ୍ନ ହୋଇଯାଇଥିଲେ ଏହି ଯୁଦ୍ଧ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଡ଼ି ପାହାଡ଼ ପାଦ ଦେଶରେ ପ୍ରବାହିତ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା ଏବଂ ଦୟାନଦୀର ଜଳ ରକ୍ତ ରଞ୍ଜିତ ହୋଇଥିଲା ଏହି ଯୁଦ୍ଧରେ ମର୍ମାତ ହୋଇ ଅଶୋକ ଜୀବନ କାଳ ମଧ୍ୟରେ ଆଉ ଯୁଦ୍ଧ ନ କରିବା ପାଇଁ ସଂକଳ୍ପ ନେଇଥିଲେ ଏବଂ ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବେ ଦେଖିବା ଯୁଦ୍ଧର ଫଳାଫଳ କଳିଙ୍ଗ ଯୁଦ୍ଧରୁ ଫଳାଫଳ ଥିଲା ସୁଦୂରେ ପ୍ରସାରୀ ଏହାର ଭୟାବହତା ଅଶୋକଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା ଏବଂ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଇଥିଲା ଦ୍ୱିତୀୟତଃ ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଏବଂ ଏହାର ପ୍ରଚାର ଓ ପ୍ରସାର ପାଇଁ ଆତ୍ମନିୟୋଗ କରିଥିଲେ ତୃତୀୟତଃ ଅଶୋକ ଏହି ଯୁଦ୍ଧ ପରେ ବିହାର ଯାତ୍ରା ବନ୍ଦ କରିଦେଇଥିଲେ ଏବଂ ବୁଦ୍ଧଙ୍କ ଜୀବନୀ ସହିତ ଜଡ଼ିତ ଲୁମ୍ବିନୀ ସାରନାଥ ଏବଂ କୁଶିନାରା ଇତ୍ୟାଦି ସ୍ଥାନକୁ ଧର୍ମଯାତ୍ରା କରିଥିଲେ ଚତୁର୍ଥ ତ କଣିକ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ପ୍ରଚାର ପାଇଁ ସ୍ତମ୍ଭଶିଳାଲେଖା ଏବଂ ସ୍ତୁପ ଇତ୍ୟାଦି ନିର୍ମାଣ କ୍ଷେତ୍ରରେ ଉଦ୍ୟମ କରିଥିଲେ ଯାହା ଭାରତୀୟ କଳା ଏବଂ ସ୍ଥାପତ୍ୟର ବିକାଶ ନିମିତ୍ତ ସହାୟକ ହୋଇଥିଲା ଶେଷରେ ଏହି ଯୁଦ୍ଧ ପରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଅଶୋକ ଉଦ୍ୟମ କରିଥିଲେ ଏବଂ ସିରିଆ ମିସର ଏବଂ ମାସିଡୋନିଆ ଆଦି ଦେଶକୁ ଶାନ୍ତି ଦୂତ ପ୍ରେରଣ କରିଥିଲେ ତ ପିଲାମାନେ ଆଜିର ପ୍ରଶ୍ନ ଉତ୍ତର ସରିଯାଇଛି ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍